ଆପଣ ଏକା ନୁହନ୍ତି। ସନ୍ତାନ ହେଲେ ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ତେଣୁ ସନ୍ତାନଙ୍କ ଚଲାପଥରେ କୌଣସି ପ୍ରକାରର ବାଧା ନ ଆସୁ, ତାହା ସେମାନେ ଚେଷ୍ଟା କରିଥାନ୍ତି। ହେଲେ ବିଧିର ବିଧାନ କେ କରିବ ଆନ? ଗୋଟିଏ ପରିବାରରେ ପୁଅ ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ଅନ୍ୟପଟେ ଝିଅ ହୃଦରୋଗରେ ପୀଡ଼ିତ। ଏମିତି ଏକ ଦୁଃଖ ପଡ଼ିଛି ପୋଲସରା ବ୍ଲକ ବାଲିଛାର ଗାଁ নহର ସାହୁଙ୍କ ପରିବାରରେ। ପରିବାର କହିଲେ ଗୋଟିଏ ପୁଅ, ଝିଅ ଓ ସ୍ତ୍ରୀ। ବାପା ମା ମୂଲ ଲାଗି ଯାହା ଆଣନ୍ତି, ସେଥିରେ ତାଙ୍କ ପରିବାର ଚଳେ। নহର ବାବୁଙ୍କ ପରିବାରରେ ସତେ ଯେମିତି କାହାର ନଜର ଲାଗିଯାଇଛି। 22 ବର୍ଷର ପୁଅ ଯୋଗେନ୍ଦ୍ର ଆଉ ଝିଅ ଗୀତାଞ୍ଜଳିଙ୍କ ଜୀବନରେ ମାଡ଼ି ଆସିଛି ଅଦିନିଆ ଝଡ଼। 5 କ୍ଲାସ୍ ପଢ଼ିଲା ଟାଇମ୍ରୁ ସାର୍ ଦେହ ଶୁଖି ଶୁଖି ଗଲା, ବେମାର ବଢ଼ି ବଢ଼ି ଗଲା। ସାର୍, ମୁଁ ମେଟ୍ରିକ୍ କ୍ଲାସ୍ ଯାଇ ପଢ଼ିଲି। ସାର୍, ମୋର ଭଉଣୀ ବି ଗୋଟେ ଅଛି, ଭଉଣୀର ବି ଏ ଅବସ୍ଥା, ହାର୍ଟ ବେମାର। ବାପା ମୂଲ ଲାଗି ଆଣୁଛନ୍ତି। ମୁଁ ସରକାରକୁ ପୁଣି ଅନୁରୋଧ କରୁଛି, ମୋତେ ସାହାଯ୍ୟ କଲେ ଚିର। ଆମେ ଭାଇ ଭଉଣୀ ଦୁଇ ଜଣ ଯାକର ହାର୍ଟ ବେମାର ଅଛି। ଆମେ ଦୁହିଁ ବଞ୍ଚିବାକୁ ଚାହୁଁଛୁ। ବାପା ମୂଲିଆ ଲାଗିକି ଆଣୁଛନ୍ତି, ଯେଉଁଥିପାଇଁ କି ଆମେ ବଞ୍ଚିବା ପାଇଁ ଆମ ପାଇଁ କିଛି ଅର୍ଥ ଯୋଗାଡ଼ ହେଇପାରୁନାହିଁ। ଆଉ ଯାହା ଥିଲା ସବୁ କିଛି ଦେହରେ ଆମର ଲାଗିଗଲାଣି। ଆଉ ଯଦି ଆମେ କିଛି ସରକାରଙ୍କ ତରଫରୁ ଯଦି କିଛି ପାଇବୁ, ତାହେଲେ ଆମେ ଦୁଇ ଜଣ ରୋଗରୁ ମୁକ୍ତ ପାଇପାରିବୁ। ଯୋଗେନ୍ଦ୍ର ପଞ୍ଚମ ଶ୍ରେଣୀରେ ପଢୁଥିବା ସମୟରେ ଏହି ରୋଗରେ ଆକ୍ରାନ୍ତ ହେଲେ, ଆଉ ଝିଅ ଦଶମ ପଢୁଥିବା ବେଳେ ହୃଦରୋଗରେ ପୀଡ଼ିତ ହେଲେ। ସେପଟେ ବାପା ମା ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଚିକିତ୍ସା କରିଲେ ପିଲା ଦୁଇଟିକୁ। ତଥାପି ଭଲ ହୋଇନଥିଲେ ପିଲାମାନେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବର୍ତ୍ତମାନ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି ପରିବାର ଲୋକେ। ପାଠ ପଢ଼ିଲା ବେଳେ ବେମାର, ହାର୍ଟ ବେମାର ହେଲା। କୁଆଡ଼ୁ ଆଣିଲେ ଏକା ଚଳୁଛୁ। ଝିଅ ହେଲେ ମଧ୍ୟରୁ ସେଇପରି ଏକା ବେମାର ଅଛି, ଆଣିଲେ ଏକା ଚଳୁଛୁ। ଆଉ ସରକାରକୁ ମୁଁ ଅନୁରୋଧ କରୁଛି, ଆଉ ମୋତେ ସାହାଯ୍ୟ କଲେ ମୁଁ ବଞ୍ଚିପାରିବି। ସରକାରୀ ସହାୟତା ଅନ୍ୟ କିଛି ପ୍ରକାର ଆଉ ନାହିଁ ତାଙ୍କୁ କି ଇନ୍ଦିରା ଆବାସ ନାହିଁ। ସେମାନେ ବହୁତ ଦୁଃଖରେ ଚଳୁଛନ୍ତି। ଆଉ ସେମାନଙ୍କର ହାର୍ଟ ବି ଦୁଇ ଜଣ ଯାକ, ଭାଇ ଭଉଣୀ ଦୁଇ ଜଣ ଯାକର ହାର୍ଟ ପ୍ରୋବ୍ଲେମ୍। ସେମାନଙ୍କର ଯଦି ହାର୍ଟ ଅପରେସନ୍ ସରକାର କରିପାରିଥାନ୍ତେ, ସେମାନେ ତଥା ଆମ ଗ୍ରାମବାସୀ ମଧ୍ୟ ବହୁତ ଉପକୃତ ହୁଅନ୍ତେ। ତାଙ୍କର ଭାଇ ଭଉଣୀ ଦୁଇଟି ଯାକର ହାର୍ଟ ପ୍ରୋବ୍ଲେମ୍ ଅଛି। ତାଙ୍କର ଚଳିବା ଅବସ୍ଥା ବହୁତ ଖରାପ। ମା ବାପା